ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓଟା ହେଉଛି ଖାସ୍ କରି ଚାଷ, ଚାଷରେ ବାପା ମା' କେମିତି ପରିଶ୍ରମ କରୁଛନ୍ତି, ସେଇ ବିଷୟରେ ଆଜି କଥା ହେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ଆମର ବିଲରେ, ଯେଉଁଟାକି କପା ଲଗା ହେଇଛି। ପ୍ରକୃତରେ ଆଗରେ ଜେଜେବାପା ଆଉ ମୋ ବାପାଙ୍କେ ବି ଏଠାରେ ଧାନ ଚାଷ ହେଉଥିଲା। ଯେହେତୁ ସେଇ ସମୟରେ ପାଖାପାଖି 25 ବର୍ଷ କି 30 ବର୍ଷ ବ୍ୟାକ୍ର କଥା ମୁଁ କହୁଛି, ଠିକ୍ ସମୟରେ ବର୍ଷା ଆଉ ସବୁକିଛି ଯାହା ହେଉଥିଲା, ଏଥିରେ ଧାନ ବି ପାଚି ହେଉଥିଲା। ବର୍ତ୍ତମାନ ତ ଏଇ କଳି ଯୁଗରେ ବର୍ଷା, ଖରା, ଶୀତ ସବୁ କିଛି ବଦଳି ଯାଉଛି। ଆଉ ଅଧୀନ ସମୟରେ ବର୍ଷା ହେବା, ଖରା ହେବା, ଶୀତ ହେବା, ଏଇ ପ୍ରକାର ବିଭିନ୍ନ ପ୍ରକାର ସମସ୍ୟା ଲାଗି ଏଇ ବିଲରେ ଆମର ଧାନ ଚାଷ ହେଉନି। ତ ଦେଖନ୍ତୁ, ଆମର କପା କିଛି ଏମିତି ଉଠିଛି, ଘାସ ବି ହେଇଛି। ଏ ବର୍ଷ ବହୁତ ବର୍ଷା, ଚାଷ ହେବାକୁ, ଚାଷ କରିବାକୁ ଆଉ ପାଗ ଦେଲାନି। ତ କ'ଣ କରିବା, ଘାସ ଉଷ ମାରି ବି ଆମେ କପା ଲଗେଇଥିଲୁ। ତଥାପି ଦେଖନ୍ତୁ, ଗଛ ଗୁଡ଼ାକ, କପା ଗଛ ଗୁଡ଼ାକ ଛୋଟ ଛୋଟ ହେଇଛି ଆଉ ଘାସ ଏଥିରେ କମ୍ ଅଛି। କିନ୍ତୁ ସେପଟ ବିଲରେ ଆମର ବହୁତ ମାତ୍ରାରେ ଘାସ ହେଇଯାଇଛି। ଏଇ ଆମର ଭାଲିଆ ତୋଟା, ଯାହାକି କାଜୁ ବି କହୁଛନ୍ତି, ସେଇ ତୋଟା। ଦେଖନ୍ତୁ, ବହୁତ ବଣ ହେଇକି ଅଛି। ପ୍ରକୃତରେ ଏଇ ଆମ ଜମିକି ବାପା ସମ୍ଭାଳନ୍ତି। ଯେହେତୁ ମୁଁ ଗୋଟେ ମିସ୍ତ୍ରୀ, ତ ମୁଁ ପ୍ରତ୍ୟେକ ଦିନ କାମକୁ ପଳେଇଯାଏ, ବାପା ଏଠିକି ଆସନ୍ତି। ଏକୁଟିଆ ମଣିଷ ହେଲା ସିଏ। ସତରେ ସାଙ୍ଗମାନେ, ବାପା ମାଆଙ୍କୁ କଷ୍ଟ ଲାଗୁଛି କି ନାହିଁ ମୁଁ ଜାଣିପାରୁନି। ପ୍ରକୃତ କଷ୍ଟ ଲାଗୁଥିବ, ଯେହେତୁ ଏଇଟା ବଣ ଏରିଆଟା। ଏଠାରେ ବିଭିନ୍ନ ପ୍ରକାରର ସାପ, ଜୋକ, ବିଷାକ୍ତ କିଛି ଏଇ ପ୍ରକାର ବୁଲନ୍ତି ଆଉ ବଣ ଜନ୍ତୁ ବି ବୁଲନ୍ତି। କିନ୍ତୁ ବାପା ମାଆଙ୍କୁ ଡର ନାହିଁ, ଏଠାରେ ଆସନ୍ତି। ଆମ ଘରଠୁ ବହୁତ ଦୂର ଏଇ ଜାଗାଟା, ପୁରା ସୁନସାନ ଏରିଆ। ସବୁ ଭାଲିଆ ତୋଟା ହେଇଗଲା, କେହି ବି ଆସନ୍ତିନି। ଏଇ ପାଖରେ ଆମେ କରୁଛୁ ଆଉ ସେପଟ କିଛି ଜମି ଅଛନ୍ତି, ସେମାନେ ବି ଚାଷ କରୁଛନ୍ତି। ଦେଖ, ଏଇଠି ଏଇଠି ବି କପା ଲଗାଇଛି। ବାପାଙ୍କୁ ମୁଁ ପ୍ରାୟ କହିଥାଏ, ଦେଖ ବାପା, ତମ ବୟସ ହେଲାଣି, ବହୁତ ହେଲାଣି। ବର୍ତ୍ତମାନ ତମ ବୟସ ତମ ନାତି ନାତୁଣୀକି ଧରି ଖେଳିବା ବୟସ। କିନ୍ତୁ ବାପା ମାନନ୍ତିନି। ଯେହେତୁ ତାଙ୍କ ବାପା ତାଙ୍କୁ ଶିକ୍ଷା ଦେଇ ଯାଇଛନ୍ତି, କର୍ମ କରିବା ଆଉ ଖଟିବା ଆଉ ଖାଇବା, ସେଇ ଅନୁସାରେ ହିଁ ବାପା ଚାଲନ୍ତି। ଏବେ ଯାଏଁ 60ରୁ ଉର୍ଦ୍ଧ୍ୱ ହେଲାଣି ବୟସ, ତଥାପି କେବେ ହାର ମାନନ୍ତି। ଏଇ ବାଡ଼ କଥା କହିଲେ, ମୋ ବାପା ପରି ଆମ ଫ୍ୟାମିଲିରେ କେହି ବି କାମ କରିପାରିବେନି। ସତ ସାଙ୍ଗମାନେ, ଯେତେ ବି ଖରା ହଉ, ସକାଳୁ 8ଟାରେ ଖାଇସାରନ୍ତି ଆଉ କ୍ୟାରେଜ୍ ବି ଧରି ଦିଅନ୍ତି। କିଛି ଦିନ କ୍ୟାରେଜ୍ ଧରି ଆସନ୍ତି ଏଠାକୁ। ଯେହେତୁ ବହୁତ ଦୂର, ସାଇକେଲରେ ଆସନ୍ତି। ତ କ୍ୟାରେଜ୍ ଧରି ଆସି ଖାଇସାରିବେ, ପୁଣି କାମ କରିବେ, ପୁଣି ସନ୍ଧ୍ୟା 6ଟାରେ ଆସିବେ। ଦେଖନ୍ତୁ, 8ଟାରେ ଆସିବେ ଘରରୁ, ପୁଣି ଫେରିବ 6ଟାରେ। ଆମେ ମାନେ କ'ଣ କରିବା ନା, ଯେଉଁ ମିସ୍ତ୍ରୀ କାମ ଯାଉଛୁ, ଆମେ 9ଟାରେ ଯିବା, 5:30, କେବେ 6ଟାରେ କାମ ବନ୍ଦ ହୁଏ, ରିଟର୍ନ ହେଇଯାଏ। କିନ୍ତୁ ବାପା ନା, ତାଙ୍କୁ ଟାଇମ୍ କିଛି ନଥିବ ତାଙ୍କର। ମାନେ ଟାଇମ୍ କିଛି ନଥିବ ବୋଲି ଏଇଠିକି ଆସିକି ବସିବେନି ସିଏ। ଯେହେତୁ ଏଇଟା ବଣ ଏରିଆ, ମଛା ବହୁତ, ବସିଲେ ବହୁତ କାମୁଡ଼ନ୍ତି। ତ କାମ କରନ୍ତି, ଏମିତି ଖଟନ୍ତି ବାପା। ଏସବୁ କାହା ପାଇଁ କରନ୍ତି? ପ୍ରକୃତରେ ଆମ ପାଇଁ, ତାଙ୍କ ଯେତେ ବି ଛୁଆ ଅଛନ୍ତି ତାଙ୍କ ପାଇଁ ପରିଶ୍ରମ କରନ୍ତି। ଯେମିତି ଏବେ ବି ଆମେ ବି ଆମ ମୁଁ ବି ମ୍ୟାରେଜ୍ ହେଇସାରିଛି, ମୋ ଦୁଇଟି ଛୁଆ। ତ ଆମେ ଯେତିକି କଷ୍ଟ ପଡ଼ୁଛେ ନିଜ ପାଇଁ, ନିଜରୁ ଅଧିକା ଆମ ପିଲାମାନଙ୍କ ପାଇଁ। ସମସ୍ତେ, ମୁଁ ନୁହଁ, ଏମିତି ଯେତେ ବାପା ମା' ଅଛନ୍ତି ଏଇ ପୃଥିବୀ ପୃଷ୍ଠରେ, ସେମାନେ ଯଦି କଷ୍ଟ ପଡ଼ୁଛନ୍ତି ତ 10% ହେଉଛି ନିଜ ପାଇଁ ଆଉ 90% ହେଉଛି ପିଲାମାନଙ୍କ ପାଇଁ। ଏଇ କଥା ମୁଁ ସତ କି ନାହିଁ, ଆପଣ ନିଶ୍ଚୟ କମେଣ୍ଟରେ କହିବେ। ଏହିପରି ରହିଛି ବାପାଙ୍କର କଷ୍ଟ। ଚାଲନ୍ତୁ, ସେପଟକୁ ଯିବା, କେମିତି ଚାଷ ହେଇଛି ଦେଖିବେ। ଏଇ ଆମର ଭାଲିଆ ତୋଟା, ବହୁତ ବଣ ହେଇକି ଅଛି। ଯଦି ମୋ ବାପାଙ୍କ ଯଦି ମୁଁ ଯଦି ସାଥ ଦେଇଥାନ୍ତି ନା ସବୁଦିନ, ହୁଏତ ଏଇ କାଜୁ ତୋଟା ବି ଏମିତି ରହିବନି, ପୁରା ସଫା ହେଇଯିବ। ଯେହେତୁ ଏବେ ଆମ ଯେଉଁ କପା ଲଗେଇଛି, ସେଇ ଜାଗାରେ ଘାସ ଯେହେତୁ ଅଛି, ବହୁତ ଅଛି, ସେଇଟା ଛୋଟ ଛୋଟ କପା ଗଛ ହେଇଛି। ତାକୁ ଯଦି ଏବେ ମେଡ଼ିସିନ୍, ଯଦି ଗ୍ରାଇସେଲ୍ ମାରିବା ତ ଗଛ ବି ମରିଯିବ। ତେଣୁକରି ବାପା କ'ଣ କରିବେ, ଜାଗ୍ରତରେ ସେଇ ଘାସ ଗୁଡ଼ାକ ଉପାଡ଼ନ୍ତି। ତ ସେଥିଯୋଗୁଁ ଏଇ ଭାଲିଆ ତୋଟା ଯେଉଁଟା ଅଛି, ସେଇଟା ସଫା ହେଇପାରୁନି। ନଚେତ ବାପା ଏଇ ସମୟରେ ପୁରା ସଫା ହେଇଥିବ, ମଛା ବି କମିଯାଆନ୍ତି। କ'ଣ କରିବା, ବାପାଙ୍କୁ ତ ଯେତେ କହିଲେ ଶୁଣିବେନି। ଘରେ ରହିବାର ନା ନା, ସେ ଆସିବେ, ସବୁଦିନ ଆସିବେ, କାମ କରିବେ। ବୟସ ବହୁତ ହେଲା, ବିଲକୁଲ ଶୁଣିବେନି। ବେଳେବେଳେ ଗୋଟେ କିଛି ଦିନ ଏମିତି କ୍ୟାରେଜ୍ ଖାଇବାକୁ ନ ଧରି ଆସି ଏଇଠାରେ ଗୋଟେ ଦୁଇଟା ଯାଏଁ କାମ କରନ୍ତି। ମୁଁ ଯେତେବେଳେ କାମରେ ଫେରିବି, ଘରୁ ଦେଖିବି ବାପା ମା' ଆସିନାହାନ୍ତି, ମୁଁ କଲ୍ କରିବି। କଲ୍ କଲା ପରେ କହିବି, ଏ ଟାଇମ୍ ହେଲାନି, ଏଯାଏଁ ଆସିନି କ'ଣ ପାଇଁ? କହିବେ ନା ପାଗ ଟିକେ ଠିକ୍ ଅଛି, ମୁଁ ଆଉ କିଛି ସମୟ କାଢ଼ିକି ମାନେ କାମ କରିକି ଆସିବି। ସେମାନଙ୍କ ଚିନ୍ତା, ସେମାନଙ୍କୁ ଭୋକ ନୁହେଁ ହେଲା, ଭୋକ ହେଉଛି ଆମେମାନେ। ସେମାନଙ୍କର ଭୋକ ହେଉଛି ତାଙ୍କ ପିଲାମାନେ ହେଲା। ମାନେ ଏହା ନୁହେଁ, ସେମାନେ ଭୋକରେ ତାଙ୍କ ପିଲାମାନେ ଖାଇଦେବେନି। ଆମ ପେଟ ପୁରିଲେ ସେମାନଙ୍କ ପେଟ ବି ପୁରି ଯାଇଥାଏ। ତ ସେମାନଙ୍କ ପାଇଁ, ମାନେ ଆମ୍ଭମାନଙ୍କ ପାଇଁ ବାପା ମା' ବହୁତ ପରିଶ୍ରମ କରୁଛନ୍ତି। ସତରେ ବହୁତ ପରିଶ୍ରମ। ଯେତେବେଳେ ବାପା ମା' କେମିତି କଷ୍ଟ ପଡ଼ନ୍ତି, କେମିତି ରହୁଛନ୍ତି, କେମିତି ଚଳୁଛନ୍ତି, ଯିଏ ବାହା ହେବ ନା, ଯେଉଁ ଆମ ପରି ଯୁବା ବୟସ ପିଲାମାନେ ଯେଉଁମାନେ ବାହା ହୁଅନ୍ତି, ସେମାନଙ୍କ ଛୁଆ ହୁଏ। ଆଉ ସେମାନଙ୍କ ଛୁଆକୁ ବି କିଛି ଜ୍ୱର ହୁଏ। ଆଉ କି ବଡ଼ ହେଲେ ତ ପିଲାମାନେ ଆସ୍ତେ ଆସ୍ତେ ଦୁଷ୍ଟମି ହୁଅନ୍ତି। ଯେତେବେଳେ ଗୁରାଣ୍ଡିବ, ଯେତେବେଳେ ଚାଲି ଶିଖିବ, ଯେତେବେଳେ ବସିବ କି ଚାଲି ଶିଖିବ, ଗୁରାଣ୍ଡିଲା ବେଳକୁ ମାଡ଼ ବାଜିବ, ବସିଲା ବେଳକୁ ମାଡ଼ ବାଜିବ, ଚାଲିଲା ବେଳକୁ ମାଡ଼ ବାଜିବ। ସେଇ ସମୟରେ ବାପା ମାଆଙ୍କର ବା ଆମ୍ଭମାନଙ୍କର ହୃଦୟ କେତେ ବାଧିଥାଏ। ସେହିପରି ବି ଆମେ ଯେତେବେଳେ ଛୋଟ ଛୋଟ ଥିଲେ, ଆମ ବାପା ମାଆଙ୍କୁ ବି ସେହିପରି ବାଧିଥିବ। ଆମ ବାପା ମାଆଙ୍କୁ ବି ଆମକୁ ସେହିପରି ପାଳିଥିବେ, ଯେମିତିକି କିଛି ଅସୁବିଧା ଆମକୁ ହେଇନଥିବ। ଏମିତି ଦୁନିଆରେ କେହି ନାହାନ୍ତି, ବାପା ମା' ନିଜ ଛୁଆକୁ ବହୁତ ଦୁଃଖ ଦେଇ ପାଳନ୍ତି। ସବୁ ବାପା ମା' ସେମ୍। ଦୁନିଆରେ କେହି କାହାକୁ ଦୁଃଖ ଦିଅନ୍ତିନି। ଯେହେତୁ ଆମେ ହେଉଛୁ ଆମ ପିଲାମାନଙ୍କୁ ଯେମିତି ଆମେ ଜନ୍ମ ଦେଲା ପରେ ଯେମିତି ପୋଷୁଛେ, ବାସ୍ ସେହିପରି ଆମ ବାପା ମା' ବି ଆମକୁ ବି ବଡ଼ କରୁଛନ୍ତି। ତ ବାପା ମାଆଙ୍କୁ କେବେ ବି କଷ୍ଟ ଦେବାକୁ ଚେଷ୍ଟା କରିବାନି। ମୁଁ ତୁମକୁ କିଛି ସମୟ ପରେ ଆଗରୁ କହୁଥିଲି, ମୁଁ ଗୋଟେ ହେଲା ପରେ ଯଦି ଘରକୁ ନ ଆସିଲେ ମୁଁ ଫୋନ୍ କରେ। ପ୍ରକୃତରେ ମୁଁ ବହୁତ ରାଗି। ଘରର ଛୋଟ ପୁଅ ମୁଁ, ବହୁତ ଦୁଷ୍ଟ, ବହୁତ ରାଗି। ମୁଁ ହଠାତ୍ ଫୋନ୍ କରି ରିସିଭ୍ କରୁ କରୁ ମୁଁ ଚିଲେଇବି ପୁରା, କ'ଣ ପାଇଁ ଆସିନ? ଟାଇମ୍ ଜଣାପଡ଼ୁନି, ତୁମ ଖାଇବାକୁ ଟାଇମ୍ ଜଣାପଡ଼ୁନି, ତୁମେ ଏତେ ଯାଇ କ'ଣ କାମ କରିଦେବ? କାହା ପାଇଁ କାମ କରିଦେବ? କ'ଣ ଉଦ୍ଧାର ଦେବ? ଏହିପରି ଗାଳି ଦିଏ ମୁଁ। ଯେହେତୁ ଯଦି ମୁଁ ସେମିତି କହିଲେ, ତାଙ୍କୁ ବାଧିଲେ ସେମାନେ ଘରକୁ ରିଟର୍ଣ୍ଣ ଆସନ୍ତି। କିନ୍ତୁ ବାପା ମା' ଶୁଣିବାର ନାହିଁ, ତାଙ୍କର କାମରେ ତାଙ୍କେ ଲାଗି ପଡ଼ୁଥିବେ। ତ ତାପରେ ଘରକୁ ଆସିଲା ପରେ ସେମାନଙ୍କୁ ମିଠା ମିଠା କଥା କହି ବୁଲେଇ ଦେବ। କଥାଟା ବୁଲେଇ ଦେଲେ ସେମାନଙ୍କୁ ଯେତେ ଆମେ ଯେଉଁ ଚିଲେଇ ଗାଳି କରିଥିବା, ସେସବୁ ସେମାନେ ଭୁଲିଯିବେ ସାଙ୍ଗ। ସେମାନେ ପ୍ରକୃତିରେ କେବେ ମନରେ କିଛି ଧରନ୍ତିନି, ମୋ ପୁଅ ଏମିତି କହିଲା, ସେମିତି କହିଲା, ଏମିତି କହିଲା। ଯାହା ବି ଝଗଡ଼ାଝାଟି, ଆମେ ପିଲାମାନେ କ'ଣ ଝଗଡ଼ା, ପିଲାବେଳେ ସମୟରେ ଆମେ କ'ଣ ଝଗଡ଼ାଝାଟି କରୁନଥିଲେ? ଛୋଟ ପିଲାବେଳେ ଆମ ମାଆଙ୍କୁ ବାପାଙ୍କୁ କେତେ ଥର ବାଡ଼େଇ ଦେଇଥିବା, ଏଇଟା ଦିଅ, ସେଇଟା ଦିଅ। ଆମେ ଯେତେ ବି ବଡ଼ ହେବା, ଯେତେ ବି କଥା କହିଦେବା, ସେମାନଙ୍କ ଆଗରେ ଆମେ ଛୋଟ ପିଲା ହିଁ। ତ ସେମାନଙ୍କ ଆମେ ଯେତେ ଯାହା କିଛି ସମୟରେ ଆମେ ବାପା ମାଆଙ୍କୁ ଗାଳି ଦେଇଥାଏ, ଚିଲେଇଥାଏ ଆଉ କହିଥାଏ କି ଆମେ ଆଉ ତୁମ ପାଖରେ ରହିବୁନି, ଆମ ପାଖରେ ରୁହନି, ଏମିତି ବିଭିନ୍ନ ପ୍ରକାର କଥା କହିଥାନ୍ତେ। ସେସବୁ ସେମାନଙ୍କର ହୃଦୟରେ ନା ଅଳ୍ପ ଦିନ ହିଁ ରହିଥାଏ। ପ୍ରକୃତରେ ଅଳ୍ପ ଦିନ ହିଁ ରହିଥାଏ, ବହୁତ ଦିନ ସେମାନେ ରଖନ୍ତିନି। ଯେହେତୁ ମୋ ଛୁଆ, ମୋର କିଛି ଅସୁବିଧା କିମ୍ବା ସୁବିଧାରେ ସେମାନେ ହିଁ ସାହା ରହିବେ ଆଉ ଯାହା କହିଛନ୍ତି ଆମ ଭଲ ପାଇଁ କହୁଛନ୍ତି, ଏମିତି ଭାବି ସେମାନେ କିଛି ମନରେ ଲୁଚେଇକି ରଖନ୍ତିନି କିଛି କଥା। ତ ଏ ରହିଲା। ଆଉ କ'ଣ କହିବି? ବାପା ମାଆଙ୍କ କଷ୍ଟ ବହୁତ। ଦେଖନ୍ତୁ ମଛା ଯେଉଁ ପୁରା, ଦେଖ ମଛା ନା, ଏଠାରେ ବହୁତ ମଛା। ମୁଁ ଭିଡ଼ିଓ ବନାଉଛି ଏତିକି ସମୟରେ ପ୍ରାୟ ବହୁତ ଗୁଡ଼ାକ ମଛା ଚୋବେଇ ପକେଇଲେଣି। ଏଇ ଜାଗାରେ ଯଦି ବାପା ମା' ଆସିକି ଆମ ପାଇଁ ଯଦି ଏତେ ପରିଶ୍ରମ କରିବା, ସେମାନଠୁ ଦୂର ହେବା କ'ଣ ଠିକ୍? ଜମା ସାଙ୍ଗ, ଭଗବାନ କେବେ ବି ଆମକୁ କ୍ଷମା କରିବେନି। ତ ସମସ୍ତ ଛୁଆମାନଙ୍କୁ କହୁଛି, ନିଜେ ନିଜ ବାପା ମାଆଙ୍କୁ କଷ୍ଟକୁ ବୁଝନ୍ତୁ। ଯଦି ଏଇ ଜାଗାକୁ ତ ଆସିକି ତୁମେ ସାହାଯ୍ୟ କରିପାରୁନ, କିମ୍ବା ଆଉ କିଛି ଜାଗା ଯଦି ତୁମେ କିଛି ଟଙ୍କା ରୋଜଗାର କରି ତାଙ୍କୁ ଯଦି ସାଥ ଦେବ, ତ ବାପା ମା' ଆମକୁ ବହୁତ ସ୍ନେହ ମମତା ଦେଇଥାନ୍ତି। ଧନ୍ୟବାଦ। ଆପଣମାନେ ଶେଷ ଯାଏଁ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ମୋ କଥା ଯଦି ସତ ଭାବୁଥିବେ, କମେଣ୍ଟରେ ବାପା ମାଆଙ୍କୁ କହି ଗୋଟେ ନମସ୍କାର କରିଦେବେ। Thank you.